ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜୀବନରେ ସୁସ୍ଥ ରହିବାର ଘରୋଇ ଉପଚାର ବିଷୟରେ ଜାଣିବା। ସେଥିପାଇଁ 20ଟି ହେଲ୍ଥ ଟିପ୍ସ। ଟିପ୍ସ ନମ୍ବର 1, ସକାଳେ ଖାଲି ପେଟରେ ହାଲୁକା ଗରମ ପାଣି ପିଅନ୍ତୁ। ଏହା ପାଚନକୁ ସକ୍ରିୟ କରି ଶରୀରକୁ ସତେଜ ରଖେ। ସକାଳର ଗରମ ପାଣି ପିଇଲେ ପେଟ ହାଲୁକା ଲାଗିପାରେ। ଟିପ୍ସ ନମ୍ବର 2, ଅଦା ଚା ପିଇଲେ ସର୍ଦ୍ଦି ଓ ଗଳା ଅସୁବିଧାରେ ଆରାମ ମିଳିପାରେ। ଅଦାର ପ୍ରାକୃତିକ ଗୁଣ ଗଳାକୁ ଗରମ ରଖି ଅସୁବିଧା କମାଇବାରେ ସହାୟକ ହୋଇପାରେ। ଟିପ୍ସ ନମ୍ବର 3, ହଳଦୀ ମିଶା ଗରମ ଦୁଧ ରାତିରେ ପିଇଲେ ଶରୀର ଶାନ୍ତ ରହେ। ହଳଦୀର ଗୁଣ ଶରୀରର କ୍ଳାନ୍ତି କମାଇବାରେ ସହାୟକ କରିପାରେ। ଟିପ୍ସ ନମ୍ବର 4, ତୁଳସୀ ପତ୍ର ଖାଇଲେ ଶ୍ୱାସ ପଥକୁ ଆରାମ ମିଳିପାରେ। ତୁଳସୀକୁ ଆୟୁର୍ବେଦରେ ଉପକାରୀ ଗଛ ଭାବେ ମନାଯାଏ। ଟିପ୍ସ ନମ୍ବର 5, ଜିରା ପାଣି ପିଇଲେ ପାଚନରେ ସହାୟତା ମିଳିପାରେ। ଏହା ଗ୍ୟାସ୍ ଓ ପେଟ ଫୁଲିବା ଅସୁବିଧା କମାଇପାରେ। ଟିପ୍ସ ନମ୍ବର 6, ମହୁ ଓ ଲେମ୍ବୁ ପାଣି ଶରୀରକୁ ସତେଜ ରଖେ। ସକାଳେ ଏହା ପିଇଲେ ଶରୀରରେ ତାଜା ଭାବ ଆସିପାରେ। ଟିପ୍ସ ନମ୍ବର 7, ପୋଦିନା ପତ୍ର ଗ୍ୟାସ୍ ଓ ଅଜୀର୍ଣ୍ଣ କମାଇବାରେ ସହାୟକ। ପୋଦିନା ପେଟକୁ ଥଣ୍ଡା ରଖି ହାଲୁକା ଆରାମ ଦେଇପାରେ। ଟିପ୍ସ ନମ୍ବର 8, ନିମପତ୍ର ଚର୍ମ ସଫା ରଖିବାରେ ଉପକାରୀ। ନିମ ପ୍ରାକୃତିକ ଗୁଣ ଚର୍ମର ଖୁଜୁଲି ଓ ଛୋଟ ସମସ୍ୟାରେ ସହାୟକ କରିପାରେ। ଟିପ୍ସ ନମ୍ବର 9, ଦହି ଖାଇଲେ ପେଟ ପାଇଁ ଭଲ ହୋଇପାରେ। ଦହି ପାଚନକୁ ସହଜ କରି ଶରୀରକୁ ଥଣ୍ଡା ରଖେ। ଟିପ୍ସ ନମ୍ବର 10, ମୌରି ଚବାଇଲେ ମୁହଁ ସତେଜ ରହେ। ଏହା ପାଚନରେ ସହାୟତା କରି ମୁହଁର ଦୁର୍ଗନ୍ଧ କମାଇପାରେ। ଟିପ୍ସ ନମ୍ବର 11, ରସୁଣ ଖାଦ୍ୟରେ ରଖିଲେ ଶରୀର ପାଇଁ ଭଲ। ରସୁଣର ପ୍ରାକୃତିକ ଗୁଣ ଶରୀରର ପ୍ରତିରୋଧକ ଶକ୍ତିକୁ ସହାୟକ କରିପାରେ। ଟିପ୍ସ ନମ୍ବର 12, କମଳା ଖାଇଲେ ଭିଟାମିନ୍ ସି ମିଳେ। ଏହା ଚର୍ମ ଓ ଚୂଳ ପାଇଁ ଉପକାରୀ ମାନାଯାଏ। ଟିପ୍ସ ନମ୍ବର 13, ଆଲୋଭେରା ଚର୍ମକୁ ଥଣ୍ଡା ଓ ନରମ ରଖେ। ଧୂପରେ ରହିବା ପରେ ଆଲୋଭେରା ଜେଲ୍ ଲଗାଇଲେ ଆରାମ ଲାଗିପାରେ। ଟିପ୍ସ ନମ୍ବର 14, ଗରମ ଲୁଣ ପାଣିରେ କୁଳି କଲେ ଗଳାକୁ ଆରାମ ମିଳିପାରେ। ଏହା ଗଳାର ଇରିଟେସନ୍ କମାଇପାରେ। ଟିପ୍ସ ନମ୍ବର 15, ଲବଙ୍ଗ ଦାନ୍ତ ବେଦନାରେ ଅସ୍ଥାୟୀ ଆରାମ ଦେଇପାରେ। ଲବଙ୍ଗର ତେଲ ହାଲୁକା ଶୂନ୍ୟ ଭାବ ଦେଇପାରେ। ଟିପ୍ସ ନମ୍ବର 16, ଗରମ ପାଣିର ବାଷ୍ପ ନେଲେ ନାକ ବନ୍ଦ କମିପାରେ। ଏହା ଶ୍ୱାସ ନେବାକୁ ସହଜ କରିପାରେ। ଟିପ୍ସ ନମ୍ବର 17, ଡାବ ପାଣି ଶରୀରକୁ ପାଣିର ଅଭାବରୁ ବଞ୍ଚାଏ। ଗରମ ଦିନରେ ଏହା ଶରୀରକୁ ସତେଜ ରଖେ। ଟିପ୍ସ ନମ୍ବର 18, କାକୁଡ଼ି ଶରୀରକୁ ଥଣ୍ଡା ରଖିବାରେ ସହାୟକ। ଏଥିରେ ପାଣି ଅଧିକ ଥାଏ, ଯାହା ଗରମ ସମୟରେ ଭଲ। ଟିପ୍ସ ନମ୍ବର 19, ତ୍ରିଫଳା ପାଚନ ପାଇଁ ଆୟୁର୍ବେଦରେ ବ୍ୟବହୃତ ହୁଏ, କିନ୍ତୁ ନିୟମିତ ନେବା ପୂର୍ବରୁ ଜଣେ ଜାଣକାରଙ୍କ ସଲାହ ନିଅନ୍ତୁ। ଟିପ୍ସ ନମ୍ବର 20, ସମୟରେ ଖାଇବା ଓ ଘୁମ ଶରୀରକୁ ସୁସ୍ଥ ରଖେ। ଠିକ୍ ଦିନଚର୍ଯ୍ୟା ଶରୀର ଓ ମନ ଦୁହେଁ ପାଇଁ ଭଲ।